ନମସ୍କାର, ମୁଁ ପ୍ରତ୍ୟୁଷ ପଣ୍ଡା ସ୍ୱାଗତ କରୁଛି ଆପଣଙ୍କୁ ଉନ୍ନତ କୃଷିର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଜାଣିବା ଫଲ୍ ଆର୍ମି ୱାର୍ମ ବିଷୟରେ। ଫଲ୍ ଆର୍ମି ୱାର୍ମ କ'ଣ, ଏହାର ପରିଚାଳନା ଆମେ କିପରି କରିବା, ଏହାର କ୍ଷତିର ଲକ୍ଷଣ କ'ଣ ଏବଂ ଏହା ଜୀବନ ଚକ୍ର ବିଷୟରେ ଆମେ ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଏହି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଫଲ୍ ଆର୍ମି ୱାର୍ମର ଏହି ବିଷୟଟିକୁ। ଫଲ୍ ଆର୍ମି ୱାର୍ମ ସ୍ପୋଡୋପ୍ଟେରା ଫ୍ରୁଗିପେଡ୍ରା ଏକ ପ୍ରଜାପତି ଜାତୀୟ କୀଟ, ଯାହାର ଶଲଭ ବିଭିନ୍ନ ଫସଲ ଯଥା ମକା, ଆଖୁ, ବାଜରା, ସୋୟାବିନ୍ ଫସଲରେ ବ୍ୟାପକ କ୍ଷତି ସାଧନ କରୁଥିବାର ଦେଖାଯାଉଛି। ଏପରିକି ବାଂଲାଦେଶ, ଥାଇଲ୍ୟାଣ୍ଡ, ଶ୍ରୀଲଙ୍କା, ମିଆଁମାର ଆଦି ଦେଶମାନଙ୍କରେ ଏହି କୀଟ ଆକ୍ରମଣରେ ଚିନାବାଦାମ, ଝୁଡଙ୍ଗ, ଆଖୁ, କପା, ଧାନ, ଗହମ ଫସଲରେ ବ୍ୟାପକ କ୍ଷତି ସାଧନ କରୁଥିବାର ଦେଖାଦେଇଛି। ଏହି କୀଟର ଆକ୍ରମଣ 2016 ମସିହାରେ ପ୍ରଥମେ ଆଫ୍ରିକା ମହାଦେଶରେ ମକା ଫସଲର କ୍ଷତି ସାଧନ କରୁଥିବାର ଦେଖାଯାଇଥିଲା। କ୍ରାନ୍ତୀୟ ଆମେରିକାର ମୂଳ ବାସିନ୍ଦା ହେଉଛି ଏହି ଫଲ୍ ଆର୍ମି। ଭାରତ ବର୍ଷରେ ପ୍ରଥମେ 2018 ମସିହାରେ କର୍ଣ୍ଣାଟକ ରାଜ୍ୟର ଦେବାନଗିରି, ପରେ ପରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଓ ମିଜୋରାମ ଆଦି ରାଜ୍ୟମାନଙ୍କରେ ମକା ଫସଲରେ ପ୍ରଭୂତ କ୍ଷତି ସାଧନ କରୁଛି। ତେବେ ଏହି ନୂଆ କୀଟ ଏବେ ଓଡ଼ିଶାରେ ଦେଖାଦେଇଛି। ଏହା ଏକ ବହୁମୁଖୀ କୀଟ। ମକା ଫସଲ ବ୍ୟତୀତ ଅନ୍ୟ ଫସଲରେ ଆକ୍ରମଣ କରିବାର ସମ୍ଭାବନା ଅଛି। ତେଣୁ ଚାଷୀ ଭାଇ ଭଉଣୀମାନେ ଏହି ପୋକ ଓ ଏହାର ପରିଚାଳନା ବିଷୟରେ ଜାଣିବା ନିହାତି ଆବଶ୍ୟକ। ଜୀବନଚକ୍ର ଓ କ୍ଷତିର ଲକ୍ଷଣ। ମାଇକୀଟ ମକା ପତ୍ରର ତଳ ଭାଗରେ, ପତ୍ରସନ୍ଧା ତଥା ଗଛର ମୂଳ ଭାଗରେ ମେଞ୍ଚା ମେଞ୍ଚା କରି ଅଣ୍ଡା ଦେଇଥାଏ। ଅଣ୍ଡା ଉପରେ କାତିର ଏକ ଆସ୍ତରଣ ରହିଥାଏ। ଅଣ୍ଡା ଗୁଡ଼ିକ 2ରୁ 3 ଦିନରେ ଫୁଟି ଶଲଭ ନିର୍ଗତ ହୁଏ ଏବଂ ଶଲଭ ବାହାରିବାର 14ରୁ 19 ଦିନ ମଧ୍ୟରେ 6 ଥର କାତି ଛାଡ଼ି ଖୋସା ବାନ୍ଧି ଥାଏ। ପ୍ରଥମ ଅବସ୍ଥାରେ ଶଲଭ ଗୁଡ଼ିକ ଶାଗୁଆ ରଙ୍ଗର ହୋଇଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ନିର୍ମୋଚନ ଶଲଭ ଗୁଡ଼ିକ ସବୁଜ ମାଟିଆ ଓ ମାଟିଆ ରଙ୍ଗର ହୋଇଥାନ୍ତି। ଚତୁର୍ଥରୁ ଷଷ୍ଠ ଅବସ୍ଥାରେ ଶଲଭ ଗୁଡ଼ିକ କଳା ମିଶା ମାଟିଆ ରଙ୍ଗର ଏବଂ କଣ୍ଟାଯୁକ୍ତ ହୋଇଥାନ୍ତି। ମୁଣ୍ଡ ଉପରେ ଗୋଟିଏ ଓଲଟା ୱାଇ ଭଳି ଦାଗ ରହିଥାଏ ଏବଂ ଶରୀରର ଅଷ୍ଟମ ଭାଗରେ ଏକ ବର୍ଗକ୍ଷେତ୍ର ମଧ୍ୟରେ ଚାରିଗୋଟି କଳା ବିନ୍ଦୁ ରହିଥାଏ। ଶଲଭ ଗୁଡ଼ିକ 9ରୁ 12 ଦିନ ମାଟିରେ ଭିତରେ ଖୋସା ବାନ୍ଧି ରହିଥାନ୍ତି। ଫସଲର ପ୍ରଥମ ଅବସ୍ଥାରେ ବୁଣିବାର 10ରୁ 12 ଦିନ ମଧ୍ୟରେ କ୍ଷତି ଆରମ୍ଭ ହୁଏ। ପ୍ରଥମ ତିନି ଅବସ୍ଥାରେ ଶଲଭ ପତ୍ର ଖାଆନ୍ତି। ଗଛର ପତ୍ରରେ ଧଳା କୋରାଖିଆ ଦାଗ ହୋଇଯାଏ। ପତ୍ରର ମଝି ସନ୍ଧାରେ ପଶି କ୍ଷତି କରିଥାନ୍ତି। ଏପରିକି ମକା ଗୁଡ଼ିକୁ ମଧ୍ୟ ଖାଇ ଦେଇଥାନ୍ତି। ଏହିପରି ଭାବରେ ଫଲ୍ ଆର୍ମି ୱାର୍ମ ତା ଜୀବନ କାଳ ମଧ୍ୟରେ କ୍ଷତି ସାଧନ କରେ। ପରିଚାଳନା ପଦ୍ଧତି: ବୁଣିବା ପୂର୍ବରୁ ପ୍ରତି 1 କେଜି ବିହନକୁ 4 ମିଲି ସାଇ ଆଣ୍ଟ୍ରା ନିଲପ୍ରୋଲ 19.8% ପ୍ଲସ୍ ଥାୟୋମିଥୋକ୍ସମ୍ 19.8% ଏଫ୍ ଏସ୍ କୀଟନାଶକରେ ବିଶୋଧନ କରନ୍ତୁ। ଏହା ପ୍ରଥମ ଅବସ୍ଥାରେ ଗଛକୁ କୀଟ ଆକ୍ରମଣରୁ ରକ୍ଷା କରେ। ମକା ଫସଲ ମଧ୍ୟରେ ହରଡ଼, ଝୁଡ଼ଙ୍ଗ, ଗୁଆଁର ଆଦି ଅନ୍ତ ଫସଲ ଭାବରେ ଚାଷ କରନ୍ତୁ। ଏହା ଫଲ୍ ଆର୍ମି ୱାର୍ମର ପରଭୋଜୀ ଓ ପରାଶ୍ରୟୀ ଶତ୍ରୁ କୀଟ ବୃଦ୍ଧିରେ ସହାୟକ ହୁଏ। ମକା ଫସଲ ମଧ୍ୟରେ କିଛି ଧନିଆ ମିଶ୍ରିତ ଚାଷ କଲେ ପ୍ରଥମ ଅବସ୍ଥାରେ ବିରୁଡ଼ି ଜାତୀୟ ପରାଶ୍ରୟୀ କୀଟ ବଂଶ ବୃଦ୍ଧିରେ ସହାୟକ ହୋଇଥାଏ। ଏହା ଛଡ଼ା ମକା କିଆରି ଚାରିକଡ଼େ 3ରୁ 4 ଧାଡ଼ି ନାପିୟର ଘାସ ଲଗାଇଲେ ଫଲ୍ ଆର୍ମି ୱାର୍ମ ପାଇଁ ଜନ୍ତା ଭଳି କାମ କରେ। ବୁଣିବାର 40ରୁ 45 ଦିନରେ ଏକର ପ୍ରତି 15ରୁ 20ଟି ପକ୍ଷୀ ବସିବା ସ୍ଥାନ ନିରୂପଣ କରନ୍ତୁ, ଯାହାଫଳରେ ସେଠାରେ ପକ୍ଷୀମାନେ ବସି ଶଲଭ ଗୁଡ଼ିକୁ ଖାଇଯାଆନ୍ତି ଏବଂ ଆମକୁ ଜୈବିକ ପ୍ରଣାଳୀରେ ଫଲ୍ ଆର୍ମି ୱାର୍ମ ଠାରୁ ରକ୍ଷା ମିଳେ। ମକା ଗଜା ହେବାର 10ରୁ 15 ଦିନ ଠାରୁ ପ୍ରତି ସପ୍ତାହରେ ଏକର ପ୍ରତି 40,000 ଟ୍ରାଇକୋଗ୍ରାମା ପେରିଟୋସମ୍ ଅଣ୍ଡାନାଶୀ ପରାଶ୍ରୟୀ କୀଟ ଛାଡ଼ିଲେ ଉପକାର ମିଳେ। ପ୍ରାଥମିକ ଅବସ୍ଥାରେ 5% ନିମ୍ବ ମଞ୍ଜି ଦ୍ରବଣ ବା 1500 ପିପିଏମ୍ ନିମ୍ବଜାତ କୀଟନାଶକ ପ୍ରୟୋଗ କଲେ ସୁଫଳ ମିଳିଥାଏ। ପତ୍ର ସନ୍ଧାରେ କୀଟ ଆକ୍ରମଣ ଦେଖାଦେଲେ କାଟ୍ରାଫ୍ ହାଇଡ୍ରୋକ୍ଲୋରାଇଡ୍ 4% ଜି କିମ୍ବା ଫିପ୍ରୋନିଲ୍ 0. 3% ଜି ପ୍ରୟୋଗ କରନ୍ତୁ। ମଧ୍ୟମ ଅବସ୍ଥାରେ 10ରୁ 20% କ୍ଷତି ଦେଖାଦେଲେ ଏହି ନୂତନ ପିଢ଼ିର କୀଟନାଶକ ପ୍ରୟୋଗ କରନ୍ତୁ। ପ୍ରତି ଲିଟର ପାଣିରେ 0.4 ମିଲି ଇମାମେକ୍ଟିନ୍ ବେଞ୍ଜୋଏଟ୍ 5% ଏସ୍ ଜି କିମ୍ବା କ୍ଲୋରାଣ୍ଟ୍ରା ନିଲପ୍ରୋଲ 18.5% ଏସ୍ ସି ଛିଞ୍ଚନ କରନ୍ତୁ। ଫଳରେ ଫସଲର ଶେଷ ଅବସ୍ଥାରେ ବିଷ ଥୋପ ମଧ୍ୟ ପ୍ରୟୋଗ କରାଯାଏ। 10 କେଜି କୁଣ୍ଡା, 2 କେଜି ଗୁଡ଼ 2ରୁ 3 ଲିଟର ପାଣିରେ ବୁଡ଼ାଇ ରଖନ୍ତୁ 24 ଘଣ୍ଟା ଏବଂ ପ୍ରୟୋଗ କରିବାର ଅଧଘଣ୍ଟା ପୂର୍ବରୁ 100 ଗ୍ରାମ ଥାୟୋଡିକାର 75% ଡବ୍ଲ୍ୟୁ ପି ମିଶାଇ ପତ୍ର ସନ୍ଧାରେ ପ୍ରୟୋଗ କରନ୍ତୁ। ଏହିପରି କଲେ ଆପଣ ଫଲ୍ ଆର୍ମି ୱାର୍ମଠୁ ସୁବିଧା ମିଳିବ। ତେବେ ଏକ ବିଶେଷ ସୂଚନା, ଚଳିତ ବର୍ଷ 31 ତାରିଖ ଜୁଲାଇ 31 ତାରିଖ ହେଉଛି ଫସଲ ବୀମା ଯୋଜନାର ଶେଷ ଦିନ। ତେଣୁ ଏହା ଭିତରେ ଆପଣ ନିଜକୁ ଅନ୍ତର୍ଭୁକ୍ତ କରିଦିଅନ୍ତୁ। ଏହା ସହିତ ଆପଣ ଏହା ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ନିକଟସ୍ଥ ସମବାୟ ବ୍ୟାଙ୍କ ବା କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଏହା ଉପରେ ଆମେ ଏକ ନୂତନ ଭିଡ଼ିଓ ଆଣିବାକୁ ଯାଉଛୁ, ତେଣୁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ। ଫଲ୍ ଆର୍ମି ୱାର୍ମ ବିଷୟରେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ଆପଣ କମେଣ୍ଟ କରିପାରିବେ ଏବଂ ଆପଣଙ୍କୁ ଯଦି ଭଲ ଲାଗିଛି ତାହାକୁ ଆପଣ ଲାଇକ୍ କରନ୍ତୁ। ଏତିକିରେ ଏହି ଭିଡ଼ିଓଟି ଶେଷ ହେଲା। ତେଣୁ ଯିବା ପୂର୍ବରୁ ମୁଁ କହିବାକୁ ଯାଉଛି, ଆପଣ ଯଦି ଜୁଲାଇ ମାସର ଚାଷ ଉପରେ ଭିଡ଼ିଓଟି ଦେଖିନାହାନ୍ତି ତମେ ଏଇଠି ଦେଖିପାରିବେ। ଏହା ଆପଣଙ୍କୁ ବିସ୍ତୃତ ସୂଚନା ଦେବ ଜୁଲାଇ ମାସରେ କିପରି ଚାଷ କରିବା ଏବଂ ବିହନ ବିଶୋଧନ ଉପରେ ଦେଖିନଥିଲେ ଏଇଠି ଆପଣ ଦେଖିପାରିବେ। ତା ସହିତ ଆମର ଯେଉଁ ଆଇକନ୍ଟି ଏଇଠି ଆସୁଥିବ, ଏହା ଦ୍ୱାରା ଆପଣ ଆମ ଚ୍ୟାନେଲଟିକୁ ଭିଜିଟ୍ କରି ସବସ୍କ୍ରାଇବ୍ କରିପାରିବେ। ଏତିକିରେ ଆମର ଭିଡ଼ିଓଟି ଶେଷ ହେଲା। ଜୟ ଯବାନ, ଜୟ କିଷାନ।